हेलो फ्रेंड्स, ओडिया कॉर्नर यूट्यूब चैनल रे आपण मानंकु स्वागत करूछि। एही चैनल रे आमे भक्ति भगवान हेल्थ रिलेटेड आउ किछि हेल्पफुल वीडियो अपलोड करिथाउ, जहां आपण मानंकु पय बहुत हेल्पफुल होई परबो। सेति पय फ्रेंड्स, हमर यूट्यूब चैनल को जदि सब्सक्राइब करि नाहंती ताहाले तळे थिबा रेड कलर सब्सक्राइब बटन को क्लिक करि सब्सक्राइब करि नियंतु। ता सहित एही बेल रो आइकन को क्लिक करंतु, जहां फल रे हमर नुवा नुवा वीडियो सर्वप्रथमे पाई परिबे। ଏପରି ମାନ୍ୟତା ଅଛି କି ପବିତ୍ର ମନରେ ଆରାଧନା କରିଲେ ଭଗବାନ ଶିବ ସହଜରେ ପ୍ରସନ୍ନ ହୋଇଯାଆନ୍ତି ଆଉ ଭକ୍ତଙ୍କର ସମସ୍ତ ମନୋକାମନା ପୂରଣ କରନ୍ତି। ଭଗବାନ ଶିବଙ୍କୁ ଶ୍ରାବଣ ମାସ ବିଶେଷ ରୂପରେ ପସନ୍ଦ ଅଟେ, ସେଥିପାଇଁ ଏହି ମାସରେ କରାଯିବା ଶିବ ପୂଜା ଶୀଘ୍ର ଫଳଦାୟୀ ହୋଇଥାଏ। ଶ୍ରାବଣରେ ସୋମବାର ବ୍ରତ କରିବା ସହିତ ପୁରା ମାସ ଭଗବାନ ଶିବଙ୍କ ବିଧିବିଧାନରେ ପୂଜା କରାଯାଏ। ଏହି ସମୟରେ କିଛି ବର୍ଜିତ ଖାଦ୍ୟ ପଦାର୍ଥ ଛଡ଼ା ଅନୁଶାସିତ ଜୀବନଶୈଳୀରେ ପାଳନ କରିବା ଆବଶ୍ୟକ ମାନାଯାଏ। ଶାସ୍ତ୍ର ଅନୁସାରେ ଏହି ମାସରେ ଏହିସବୁ ସାବଧାନୀ ସହିତ ପୂଜା କରିବା ସମୟରେ ପିନ୍ଧିବାର ବସ୍ତ୍ର ଉପରେ ଧ୍ୟାନ ଦେବା ବି ଆବଶ୍ୟକ ଅଟେ, ଯାହାକୁ ଲୋକେ ଅଣଦେଖା କରିଦିଅନ୍ତି। ବିଶେଷ ରୂପରେ ସେହି ସବୁ ବସ୍ତ୍ର ଯାହା ଶ୍ରାବଣ ମାସରେ ବ୍ରତ କିମ୍ବା କୌଣସି ବି ଦିନ ଶିବ ପୂଜା ସମୟରେ ଧାରଣ କରିବା ଦରକାର। ତା ସହିତ ସେହି ବସ୍ତ୍ର ବିଷୟରେ ଜାଣିବା ଯାହାକୁ ଏହି ମାସରେ ବିଶେଷ କରି ସୋମବାର ବ୍ରତ ସମୟରେ ପିନ୍ଧିବାର ନାହିଁ। ଫ୍ରେଣ୍ଡସ୍, ଶିବ ପୂଜାରେ ଗ୍ରୀନ୍ କଲର୍ର କପଡ଼ା ପିନ୍ଧିବା ଶୁଭ ମାନାଯାଏ। ଏହା ବ୍ୟତୀତ ସୋମବାର ଦିନ ପୂଜା କରିବା ସମୟରେ କଳା କପଡ଼ା ବିଲକୁଲ ପିନ୍ଧନ୍ତୁ ନାହିଁ। କୁହାଯାଏ କି ଶିବଙ୍କୁ କଳା ରଙ୍ଗ ପସନ୍ଦ ନୁହଁ ଆଉ କଳା କପଡ଼ାରୁ କ୍ରୋଧିତ ହୋଇଯାଆନ୍ତି, ସେଥିପାଇଁ ଶିବ ପୂଜାରେ କଳା ବସ୍ତ୍ର ପିନ୍ଧିବାରୁ ବଞ୍ଚନ୍ତୁ। ଶ୍ରାବଣ ମାସରେ ଯଦି ଶିବଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି ତ ଏହାର ବିଶେଷ ଧ୍ୟାନ ରଖନ୍ତୁ। ଶିବ ପୂଜାରେ ସମସ୍ତ ସୋମବାରରେ ଲାଲ, ଧଳା, କେଶରୀ, ହଳଦିଆ, ନୀଳ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ସ୍ନାନ ସାରିବା ପରେ ପିନ୍ଧିବା କପଡ଼ା ସଫା ଆଉ ସୁତିର ହେବା ଦରକାର। ଏପରି ଏଥିପାଇଁ କାରଣ ଏହି ବସ୍ତ୍ରକୁ ଶୁଦ୍ଧ ମାନାଯାଏ, ତା ସହିତ ଏହା ହାଲୁକା ଆଉ ଆରାମଦାୟକ ହୋଇଥାଏ। ଏପରି ମାନ୍ୟତା ଅଛି କି ପୂଜାରେ ସମ୍ପୂର୍ଣ୍ଣ ରୂପେ ଧ୍ୟାନମଗ୍ନ ହେବା ପାଇଁ ଏହା ଆବଶ୍ୟକ ଅଟେ। ମନ୍ତ୍ର ଉପଚାର କରୁଥିବା ବେଳେ ପୁରୁଷଙ୍କୁ 2ରୁ ଅଧିକ ବସ୍ତ୍ର ଧାରଣ କରିବାର ନାହିଁ। ଏହି କାରଣ ଅଟେ କି ପୁରୁଷଙ୍କ ପାଇଁ ପୂଜା ସମୟରେ ଧୋତି ପିନ୍ଧିବାର ବିଧାନ ଅଛି। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।